ଗୁରୁଜୀ ନିକଟରେ ଗୋଟେ ବୈଠକ ବି ଆସିଥିଲା, ପୁରୀରେ ବୈଠକ ହେଇଥିଲା, ସବୁବେଳେ ଗୁରୁଜୀ ଧ୍ୟାନ ଦେଉଛନ୍ତି ଯେ କେମିତି ଯୁବକମାନଙ୍କୁ ଏଥିରେ ଆଣନ୍ତୁ, ଆମର ତ ସବୁ ସେଇଟା ପାଇଁ ଟିକେ ପ୍ରଯତ୍ନ ଆସନ୍ତୁ ସମସ୍ତେ। ଏବଂ ସାକ୍ଷୀ ଅବ୍ୟବସ୍ଥା ହେଉଛି ବା କ'ଣ ଯେ ତା ବିଷୟରେ ଯଦି ଆପଣମାନଙ୍କର କିଛି ଅଭିଯୋଗ ଥାଏ ବା କିଛି ମତାମତ ଥାଏ ବା କିଛି ସୂଚନା, ତେଣୁ ତା ବିଷୟରେ ଯତ୍ନବାନ ହେବା। ତେଣୁ ଆମର ସୋରି ଭାଇ ତ ଅଛନ୍ତି ମଠରେ, ପ୍ରାୟ ଯୋଗାଯୋଗ କରୁଛନ୍ତି, ସେ ବି କହିବେ ଏ ବିଷୟରେ ଅଛି କି ନାହିଁ, କେମିତି ଅସୁବିଧା ନାହିଁ, ସେ ବିଷୟରେ ଆପଣମାନଙ୍କୁ କହିଲେ ଅଧିକ। ବର୍ତ୍ତମାନ ଆମର ସଭାପତି ପୂର୍ବତନ ଚେୟାରମ୍ୟାନ୍ ବୁରୁନ୍ଦା ଭାଇ, ସେ ଆମକୁ ସମସ୍ତଙ୍କୁ ନେଇକି ସମସ୍ତ ଭାଇମାନଙ୍କୁ ମୋ ସାଙ୍ଗରେ ପୁରୁଣା ଯେଉଁମାନେ ସହକର୍ମୀ ଥିଲେ ସେମାନେ ବି ଆଜି ଆସିନାହାନ୍ତି, ଖାଲି ଚର୍ଚ୍ଚ ଲେଖିଆ ଅଛି। କାଲଚର ଶାଖାରେ ବହୁତ ପିଲା ରଥଯାତ୍ରା ସେବା କରିବା, ଉଜ୍ଜୟିନୀ ଯାଇଥିଲେ, ହରିଦ୍ୱାର ଯାଇଥିଲେ, ଯେକୌଣସି ସେବା ଆସି ସମସ୍ତେ କରୁଛନ୍ତି। ଅଧିକା ଲୋକ ମଠରେ ଯେତିକି ହେବା କଥା ଅଧିକା ଲୋକ ଲୋକ ଯାଉଛନ୍ତି ପିଲାମାନେ ସେବା କରିବା ପାଇଁ, ଖାଲି କାଲଚର ପହଞ୍ଚି ଲୋକମାନଙ୍କର ସବୁ ଗାଁରେ ବି ଗଳି କନ୍ଦିରେ ଭାଗବତ ପାଠ ହେଉଛି ଜାଣିବାରେ, ଯେଉଁ ଦୁଇଟା ବ୍ରାହ୍ମଣ ଗାଁର ପିଲା ଜଗନ୍ନାଥପୁର ଅଛି, ଜନ୍ତୁଲ ଅଛି, ବହୁତ ଜାଗାରେ ମୁଁ ଦେଖୁଛି ଏ ଧର୍ମଟାକୁ ବହୁତ ପ୍ରୋଗ୍ରାମ ଆମର ହେଉଛି। ତାଙ୍କର ଆଶୀର୍ବାଦ ନେଇ ଆମେ ଲୋକ ଅଧିକା ସଂଖ୍ୟାରେ ଯୋଡ଼ିବା, ଆମ କାଲଚର ଶାଖାକୁ ଯୋଡ଼ିବା ନେଇ ପ୍ରତ୍ୟେକ ଗାଁରେ ଗଳି କନ୍ଦିରେ ବି ଯୋଗାଯୋଗ ରୂପ ଟିଭିରେ କିଏ ସାତଟା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମେ 20 ନା 25 ବୈଠକ କରିଛୁ ସହିତ ପୂଜ୍ୟପାଦ ଗୁରୁଜୀଙ୍କ ଶରଣ କମଳରେ ପ୍ରଣାମ ଜଣାଉଛି। 85 ସମସ୍ତ ଅତିଥି ଏବଂ ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କ ମଧ୍ୟ ବର୍ତ୍ତମାନ 250 ଗାଈ ବାଛୁରୀ ଅଛନ୍ତି, ଆଉ ତାପରେ ବିଭିନ୍ନ ପ୍ରକାର ବନ୍ଦ ହେଇଗଲା, ଛୋଟ ପିଲାଙ୍କର ବିଦ୍ୟା, ତାଙ୍କର ମେମ୍ବରସିପ୍ ଚାନ୍ଦା ମଠକୁ ପଠେଇବା ପାଇଁ ଆମର ଭାଇମାନେ ଆଇଛନ୍ତି। ସେବା ପ୍ରଚାର ସଚିବ ରମେଶ ଚନ୍ଦ୍ର ସାହୁ, ସାଂସ୍କୃତିକ ସେବା ସଚିବ ବବୁଲ ସାହୁ, ସୌରୀ ରଞ୍ଜନ ପଣ୍ଡା, ଜୟ ଜଗନ୍ନାଥ। ଆଜି ଆମର ଅନୁଗୁଳ ଶାଖାର ଆଦିତ୍ୟ ବାହିନୀର ଉପଶାଖା ତାଲଚେର ଶାଖାର ଏଇଟା ବାର୍ଷିକ ଏକ ବୈଠକ ବସିଥିଲା। ଆଜି ବୈଠକରେ ଆମର ଯେଉଁ ସମୀକ୍ଷା ହେଲା ଯେ କେମିତି କ'ଣ ସଂଗଠନ ଚାଲିବ, ସଂଗଠନର ଯେଉଁ ରୂପରେଖା ଅଛି, ପୂଜ୍ୟପାଦ ଗୁରୁଦେବଙ୍କର ଯେଉଁ ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଅଛି, ହିନ୍ଦୁ ରାଷ୍ଟ୍ର ସଂକଳ୍ପକୁ ଆମେ ଆଗକୁ କେମିତି ତ୍ୱରାନ୍ୱିତ କରିବା, ଏବଂ ଆଦିତ୍ୟ ବାହିନୀ ସଂଗଠନ ଦ୍ୱାରା ସେବା ଦ୍ୱାରା କେମିତି ଆମେ କାର୍ଯ୍ୟକୁ ଆଗକୁ ବଢ଼ାଇବା, ତା ଉପରେ ଏକ ବୈଠକରେ ଡିସ୍କସନ୍ ହୋଇଥିଲା। ଏବଂ ସମସ୍ତ ସଦସ୍ୟମାନେ ଏବଂ ଆମର ତାଲଚେର ଶାଖାର ଯେଉଁ ଭାଇମାନେ, ଗୁରୁ ଭାଇ ଭାଇ ବହୁ ଭଉଣୀମାନେ ଅଛନ୍ତି, ତାଙ୍କୁ ନେଇ ଆମେ କେମିତି ଆଗକୁ ହିନ୍ଦୁ ରାଷ୍ଟ୍ରର ଯେଉଁ ସଂକଳ୍ପ ଗୁରୁଦେବଙ୍କର ଅଛି, ତାକୁ ସେବା ମାଧ୍ୟମରେ ହେଉ କି ମନ୍ଦିରର ମନ୍ଦିର ମଠର ସେବା କାର୍ଯ୍ୟ ହେଉ, ତାକୁ ନେଇକି କାର୍ଯ୍ୟ କରାହେବ, ତା ଉପରେ ବୈଠକ ହେଲା। ମୋ ନାଁ ବରୁଣ କୁମାର ସାହୁ, ଘର ଘଣ୍ଟପଡ଼ା, ସଂଗଠନ ସଚିବ ମଧ୍ୟାଞ୍ଚଳ, 7 ଜିଲ୍ଲାର ଦାୟିତ୍ୱ ଆମକୁ ଦେଇଛନ୍ତି ସଂଗଠନ କରିବା ପାଇଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ରୁକ୍ ବେଦୀୟ ପୂର୍ବାନୁମେୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ସଂଗଠନର ପୁନରାବୃତ୍ତି ସବୁ ଅଞ୍ଚଳରେ ବୁଲି ବୁଲି କରୁଛୁ। ଆଜି ତାଲଚେର ଶାଖାର ବର୍ତ୍ତମାନ ସଂଗଠନ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ରୂପ ବିବରଣୀ ଆମର ଅନୁଗୁଳ ଜିଲ୍ଲାର ସଭାପତି ମହୋଦୟ ବିଜୟ ତ୍ରିପାଠୀଙ୍କୁ ଆମେ ସମର୍ପିତ କଲୁ, ଆଉ ଆମର ମେମ୍ବରସିପ୍ ସଂଖ୍ୟା ସମର୍ପିତ କଲୁ। ଆଜି
ଆମେ ପୂର୍ବରୁ ଯାହା ଯାହା କାମ କରିଆସିଛୁ, ରଥଯାତ୍ରା ସେବା ଆଉ ଗ୍ରାମାଞ୍ଚଳରେ ସଫେଇ ସେବା, ମାଆ ହିଙ୍ଗୁଳାଙ୍କ ପୀଠର ସେବା, ସଂକ୍ରାନ୍ତିରେ ସେବା, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଗହଣରେ ଆମେ କାର୍ଯ୍ୟକ୍ରମ କରୁଛୁ, ଆଗକୁ ବି କରିବୁ। ତେଣୁ ଇଏ ହେଉଛି ଜଗତଗୁରୁଙ୍କର ବାଣୀ ଯେ ତୁମେ ସେବା କର, ନିଶ୍ଚୟ ଆଗକୁ ବଢ଼ିବ। ଆଉ ଗୁରୁଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କହୁଛନ୍ତି ଯେ ହିନ୍ଦୁ ରାଷ୍ଟ୍ର ନିଶ୍ଚୟ 3 ବର୍ଷ ଭିତରେ ହେବ, ଆଉ ମାତ୍ର ଅଳ୍ପ ଦିନ ବାକି ଅଛି, ନିଶ୍ଚୟ ହିନ୍ଦୁ ରାଷ୍ଟ୍ର ହେବ, ଏଥିରେ ତିଳିମାତ୍ର ସନ୍ଦେହ ନାହିଁ। ମୁଁ ବୃନ୍ଦାବନ ବେହେରା, ତାଳଚେର ଆଦିତ୍ୟବେନ ଶାଖାର ସଭାପତି। ଆଜି ଆମେ ଦୀର୍ଘ 15ତମ ଆଦିତ୍ୟ ବାହିନୀର ଯେଉଁ ବୈଠକରେ ଉପସ୍ଥିତ ସମସ୍ତେ ଥିଲେ, ତାଳଚେର ଶାଖାର ସମସ୍ତ ଗୁରୁଜନ ମଣ୍ଡଳୀ, ଆମେ ଶାଖାକୁ ବିସ୍ତାର କରି 100 ବର୍ତ୍ତମାନ 110 ଜଣ ମେମ୍ବର ଅଛନ୍ତି, ଶାଖାକୁ ଆହୁରି ଆଗାମୀ ଦିନରେ ବଢ଼ାଇ ପ୍ରତ୍ୟେକ ଗାଁରେ ଗଳିକନ୍ଦିରେ ଆଦିତ୍ୟ ବାହିନୀକୁ ବଢ଼ାଇ କେମିତି ଲୋକକୁ ସଂଯୋଗ କରିବୁ, ଏକାଠିକି ଆଣିବୁ, ଗୁରୁଜୀଙ୍କର ପ୍ରଚାର ପ୍ରସାର ବାର୍ତ୍ତାକୁ ନେଇ ଗାଁ ଗହଳିରେ ପହଞ୍ଚାଇବୁ, ଏଇଟା ମୋର ମୂଳ ଲକ୍ଷ୍ୟ ଥିଲା। ସୁଭଦ୍ରା ମାତା କି ଜୟ, ମା ହିଙ୍ଗୁଳ କି ଜୟ, ହର ହର ମହାଦେବ, ହର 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 ମହାଦେବ। ଭାରତ ଭବ୍ୟ ବନାଏଙ୍ଗେ, ହମ ହିନ୍ଦୁ ରାଷ୍ଟ୍ର ବନାଏଙ୍ଗେ, ଭାରତ ଭବ୍ୟ ବନାଏଙ୍ଗେ, ହମ ହିନ୍ଦୁ ରାଷ୍ଟ୍ର ବନାଏଙ୍ଗେ। ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ। ଶୁଣ ବିଜୟ, ଆସିଲ ଆମ